ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଅନେକ ପିତାମାତାଙ୍କର ଗୋଟେ ଅଭିଯୋଗ ଥାଏ ଯେ ମୋ ପିଲାଟି ବହୁତ ପରିଶ୍ରମ କରୁଛି, କିନ୍ତୁ ତା'ର ପାଠ କିଛି ମନେ ରହୁନି। ତେବେ ଆମେ କେତୋଟି ଛୋଟ ଛୋଟ ଟିପ୍ସ ଅଛି, ଆମେ ଯଦି ତାକୁ ଫଲୋ କରୁଛେ, ତାହେଲେ ହୁଏତ ପିଲାଟିର ଯେଉଁ ସ୍ମରଣ ଶକ୍ତି ବା ଏକାଗ୍ରତାର ଯେଉଁ ଅଭାବ ରହୁଛି, ଆମେ ସେଇ ଅଭାବଟିକୁ ପୂରଣ କରିପାରିବା। ତାହେଲେ ଚାଲନ୍ତୁ, ସେଇ ଛୋଟ ଛୋଟ ଟିପ୍ସ ଗୁଡ଼ିକ କ'ଣ ଅଛି ଦେଖିବା। ପ୍ରଥମ ଟିପ୍ସଟି କହିବି, ଆମେ ପିଲାକୁ କିଛି ଶାରୀରିକ ବ୍ୟାୟାମ ପ୍ରତିଦିନ କରିବାକୁ ଉତ୍ସାହିତ କରିବା। ସପ୍ତାହରେ ଅତି କମ୍ରେ 4ରୁ 5 ଦିନ ଆଉ 1 ଘଣ୍ଟା ହିସାବରେ ସେମାନେ ଯେମିତି ଖେଳିବାକୁ ସୁଯୋଗ ପାଉଛନ୍ତି। ଯଦି ନିକଟରେ କୌଣସି ପାର୍କ ଅଛି କିମ୍ବା ପଡ଼ିଆ ଅଛି ଆଉ ସାଙ୍ଗସାଥି ଅଛନ୍ତି, ତାହେଲେ ଆମେ ତାଙ୍କୁ ସେଭଳି ସୁଯୋଗ ଦେବା ଉଚିତ। ଦ୍ୱିତୀୟ ଟିପ୍ସଟି ହେଉଛି ତାଙ୍କୁ ମୋବାଇଲ ବ୍ୟବହାରରୁ ବିରତ କରିବା। ଦେଖନ୍ତୁ, ଆମେ ତାଙ୍କୁ ମନା କରିବା, ଯେତେ ମନା କରିବା ଯେ ମୋବାଇଲ ତୁମେ ବ୍ୟବହାର କରନି, କିନ୍ତୁ ଆମେ ସେଇଠି ତାଙ୍କ ସାମ୍ନାରେ ଯେତେବେଳେ ମୋବାଇଲ ବ୍ୟବହାର କରୁଥିବା, ତେବେ ତାଙ୍କର ନିଶ୍ଚିତ ରୂପେ ଇଚ୍ଛା ହେବ। ଆଉ ଯେହେତୁ ସେମାନେ ଭୟରେ ଆମକୁ କିଛି କହିବେନି, ତାଙ୍କର କିନ୍ତୁ ମାନସିକ ଏକାଗ୍ରତା ପାଠପଢ଼ା ପ୍ରତି ରହିବନି। ତେଣୁ ଆମେ ଚେଷ୍ଟା କରିବା, ସେମାନେ ଯେଉଁ ସମୟରେ ଘରେ ଅନୁପସ୍ଥିତ ରହୁଛନ୍ତି, ଯେମିତିକି ସ୍କୁଲ ଯାଉଛନ୍ତି କିମ୍ବା ଟ୍ୟୁସନ୍ ଯାଉଛନ୍ତି, ଆମେ ସେଇ ସମୟରେ ମୋବାଇଲରେ ସମସ୍ତ କାର୍ଯ୍ୟ ଆମେ କରିଦେବା। ଆଉ ସେମାନଙ୍କର ଉପସ୍ଥିତି ସମୟରେ ଆମେ ମୋବାଇଲକୁ ଆଦୌ ବି ସ୍ପର୍ଶ କରିବା ନାହିଁ। ଏ ପ୍ରତି ଆମେ ଉଭୟ ବାପା ମା, ପରିବାରର ଅନ୍ୟ ଯେତେ ଜଣ ସଦସ୍ୟ, ଆମେ ଚେଷ୍ଟା କରିବା। ନମ୍ବର 3, ଆମେ ପିଲାମାନଙ୍କୁ ସମ୍ପୂର୍ଣ୍ଣ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ କିମ୍ବା ଟ୍ୟୁଟରଙ୍କ ହେଫାଜତରେ ଛାଡ଼ିବାଟା ଠିକ୍ ନୁହେଁ। ଆମେ ମଧ୍ୟ ତାଙ୍କର ପାଠ ସହିତ ଇନଭଲ୍ଭ ରହିବା ଆଉ ସେମାନେ କ'ଣ ପ୍ରତିଦିନ ପଢ଼ିଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଯଦି ତାଙ୍କର କୌଣସି ଜାଗାରେ ସନ୍ଦେହ ଅଛି, ଆମେ ସେ ସନ୍ଦେହଟିକୁ ଦୂର କରିବା। କିନ୍ତୁ ବିଲକୁଲ ବି ତାଙ୍କୁ ଭୟଭୀତ କରିବାନି, ବିଲକୁଲ ବି ତାଙ୍କୁ ପନିଶ କରିବାନି। ଏହାଦ୍ୱାରା ସେମାନେ କ'ଣ ହେବ, ସେମାନେ ଆଦୌ ଆମ ପାଖରେ ରହିକି ପଢ଼ିବାକୁ ଇଚ୍ଛା କରିବେନି। ତେଣୁ ବୁଝେଇ ସୁଝେଇ, ଗେହ୍ଲା କରି ତାଙ୍କୁ ଆମେ ବୁଝେଇବା ଆଉ ତାଙ୍କୁ ଆମେ ଉତ୍ସାହିତ କରିବା ଯେ ସେମାନେ ଯାହା ପଢ଼ିଛନ୍ତି, ସେଇଟା ଆମକୁ ବୁଝାନ୍ତୁ। ଏପରି କରିବା ଦ୍ୱାରା କ'ଣ ହେବ ଆପଣ ଦେଖିବେ, ଯଦି ଜଣେ ଅନ୍ୟ ଜଣକୁ ଗୋଟେ ଜିନିଷ ବୁଝେଇ ପାରୁଛି ପିଲାଟି, ତାହେଲେ ସେ ଯେଉଁ ପାଠଟି ସେ ବୁଝେଇ ସାରିଛି, ସେଇଟାକୁ ସେ କେବେ ବି ଭୁଲିବନି। ଫୋର୍ଥ, କେତେବେଳେ ପିଲାଟିକୁ ବାଧ୍ୟବାଧକତାରେ ପାଠ ପାଖରେ ବସାନ୍ତୁନି। ଯଦି ପିଲାଟି ଇଚ୍ଛା କରୁନି ପଢ଼ିବା ପାଇଁ, ତାହେଲେ ଯଦି ଆପଣ ବୁଝେଇ ସୁଝେଇ ପାଠ ପାଖରେ ବସାଇ ପାରୁଛନ୍ତି, ଠିକ୍ ଅଛି। ନହେଲେ ତାକୁ ଟିକେ ବ୍ରେକ୍ ଦିଅନ୍ତୁ ଆଉ ତାକୁ ପଚାରନ୍ତୁ ଯେ ସେ କେତେ ସମୟ ବ୍ରେକ୍ ଚାହୁଁଛି ଆଉ କେତେ ସମୟ ପରେ ପାଠ ପଢ଼ିବାକୁ ଚାହୁଁଛି। ବାସ୍, ତାର ଅନୁସାରେ କରନ୍ତୁ। ଦେଖନ୍ତୁ, ପିଲାମାନେ ଯେତେବେଳେ ଲର୍ନ କରୁଛନ୍ତି, ସପୋଜ୍ ତିନିଟା କୋଶ୍ଚିନ୍ ଅଛି, ସେମାନେ ସାଧାରଣତଃ କ'ଣ କରନ୍ତି, ଆମେ ତାଙ୍କୁ କହୁ ଯେ ତୁମେ ଯାହା ଲର୍ନ କଲ, ସେଟାକୁ ଲେଖ। ଆକ୍ଚୁଆଲି ଲେଖିବାଟା ହେଉଛି ବହୁତ ବଢ଼ିଆ ପ୍ରାକ୍ଟିସ୍ ଆଉ ସେଥିରେ ଭଲ ମନେ ରୁହେ। କାରଣ ମୋତେ ଲାଗେ ଯେ ଯେମିତି ଆମର ମେମୋରି ଅଛି, ସେମିତି ହାତର ବି ଗୋଟେ ମେମୋରି ଅଛି। ଆପଣ ଦେଖନ୍ତୁ, ଆପଣଙ୍କୁ ଯେତେବେଳେ ଆପଣଙ୍କ ନିଜ ନାଁଟା ଲେଖିବା ପାଇଁ କୁହାଯାଉଛି, ସେଇଟା ଆପଣ ଲେଖିଲା ବେଳେ କେତେବେଳେ ଚିନ୍ତା କରନ୍ତିନି ଯେ ଏଇ ଲେଟର୍ ପରେ ଏ ଲେଟର୍ ଆସିବ କି ଏ ଲେଟର୍ ପରେ ଏ ଲେଟର୍ ଆସିବ। ଆପଣଙ୍କର ହାତଟା ଅଟୋମେଟିକାଲି ଲେଖିଦିଏ। ତେଣୁ ସେମିତି ଯଦି ପିଲାଟି ଯଦି ବାରମ୍ବାର ଲେଖିବା ପ୍ରାକ୍ଟିସ୍ କରୁଛି, ତାହେଲେ ସେଇଟା ସେ ହାତର ମେମୋରିକୁ ଆସିଯାଏ, ଯେଉଁଟାକି ଅଟୋମେଟିକାଲି ଲେଖି ହେଇଯାଏ। ତେଣୁ ଲେଖିବା ପାଇଁ ତାଙ୍କୁ ବାରମ୍ବାର କୁହନ୍ତୁ। ଥରେ ଗୋଟେ ଆନ୍ସର୍ ତାଙ୍କର ଲର୍ନ ହେଇଗଲା, ସେଇଟାକୁ ରିପିଟେଡ଼ଲି ଲେଖନ୍ତୁ, କିନ୍ତୁ ଗ୍ୟାପ୍ ଦେଇକି। ବହୁତ ପିଲା କ'ଣ କରନ୍ତି, ମନେକର ତିନିଟା କୋଶ୍ଚିନ୍ ଅଛି, ସେମାନେ ଫାର୍ଷ୍ଟ କୋଶ୍ଚିନ୍ଟା ଲର୍ନ କରିଦେଲେ, ତାପରେ ସେଟାକୁ ଟ୍ୱାଇସ୍ ଲେଖିଦେଲେ। ତାପରେ ସେକେଣ୍ଡ କୋଶ୍ଚିନ୍ ଲର୍ନ କଲେ, ତାପରେ ତାକୁ ବି ଥରେ ଲେଖିଦେଲେ। ତାପରେ ଥାର୍ଡ଼ କୋଶ୍ଚିନ୍ ଲର୍ନ କଲେ, ତାକୁ ବି ଥରେ ଲେଖିଦେଲେ। କିନ୍ତୁ ତା ନେକ୍ସଟ ଡେ ଆପଣ ତାକୁ ପଚାରିବେ, ତାଙ୍କୁ କିଛି ଆସିବନି। ସେଥିପାଇଁ ଆପଣ କ'ଣ କରନ୍ତୁ, ତାକୁ ଏମିତି ଭାବରେ କରନ୍ତୁ ଯେ ସେ ନମ୍ବର 1 ଲର୍ନ କଲେ, ତାପରେ ନମ୍ବର 2 ଲର୍ନ କରିବେ, ତାପରେ ସେମାନେ ନମ୍ବର 1ଟା ଲେଖିବେ। ତାପରେ ନମ୍ବର 3 ଲର୍ନ କଲେ, ନମ୍ବର 2 ଲେଖିବେ, ତାପରେ ନମ୍ବର 3ଟା ଲେଖିବେ। ଏମିତି କରିବା ଦ୍ୱାରା କ'ଣ ହେବ, ତାଙ୍କର ସ୍ମରଣ ଶକ୍ତିଟା ବଢ଼ିବ। ସେଇଟା ମାଇଣ୍ଡଟାର ଗୋଟେ ଏକ୍ସରସାଇଜ୍ ହେବ। ଯଦି ବଡ଼ କ୍ଲାସ୍ର ପିଲା ଅଛନ୍ତି, 7, 8 ଷ୍ଟାଣ୍ଡାର୍ଡ଼ କି 9, 10 ଷ୍ଟାଣ୍ଡାର୍ଡ଼ର ପିଲା ଅଛନ୍ତି, ତାହେଲେ ଗୋଟେ ଲଙ୍ଗ୍ କୋଶ୍ଚିନ୍ ଅଛି, ତାର ଆନ୍ସର୍କୁ ସେମାନେ ପାରାଗ୍ରାଫ ୱାଇଜ୍ ଲର୍ନ କରନ୍ତୁନି। ସେମାନଙ୍କୁ କୁହନ୍ତୁ ପଏଣ୍ଟ ୱାଇଜ୍ ସେଟାକୁ ଲର୍ନ କରିବେ। ସେ କେତେ ଗୁଡ଼ା ପଏଣ୍ଟ, ମାନେ 7-8ଟା ପଏଣ୍ଟ ହେଇଗଲା, ସାତଟା ପଏଣ୍ଟର ଫାର୍ଷ୍ଟ ଲେଟର୍ ଗୁଡ଼ାକ ସେମାନେ ନେବେ, ନେଇକି ତାକୁ ଗୋଟେ ୱାର୍ଡ଼ ଫର୍ମେସନ୍ କରିବେ, ଗୋଟେ ୱାର୍ଡ଼, ଆଉ ସେ ୱାର୍ଡ଼ଟାକୁ ସେମାନେ ଲର୍ନ କରିବେ। ସେଇ ୱାର୍ଡ଼ର ଲେଟର୍ ଗୁଡ଼ାକ ଯେତେବେଳେ ସେ କୋଶ୍ଚିନ୍ ଆସୁଛି, ସେ ୱାର୍ଡ଼ର ଲେଟର୍ ଗୁଡ଼ାକୁ ନେଇକି ସେମାନେ ସେଇ ଯେଉଁ ପଏଣ୍ଟଟା ଲେଖିବେ, ତାପରେ ତାକୁ ଏକ୍ସପ୍ଲେନ୍ କରିଦେବେ। ଏଇଟା ବହୁତ ତାଙ୍କ ପାଇଁ ଇଜି ରହିବ। ଆଉ ଗୋଟେ ଟିପ୍ସ ମୁଁ ଦେଉଛି, ଆପଣ ପିଲାର ଯେଉଁ ପଢ଼ା ଟେବୁଲ୍ ଚେୟାରରେ ସେ ବସୁଛି କିମ୍ବା ଯେକୌଣସି ଗୋଟେ ୱାଲ୍ ପାଖରେ ସେ କମ୍ଫର୍ଟେବଲ୍ ଅଛି, ସେ ୱାଲ୍ରେ ସେଇଟା ମନେକର ଏଇଟା ୱାଲ୍ ଅଛି, ତା ସାମ୍ନାରେ ଏଇଠି ଗୋଟେ ଛୋଟ ଡଟ୍ଟେ ଦେବେ। ଛୋଟ ଡଟ୍ ଦେଇକି ତା ଚାରିପଟରେ ଏମିତି ଗୋଟେ ଛୋଟ ରିଙ୍ଗଟେ କରିବେ, ଗୋଟେ ଗୋଲଟେ ଏମିତି ବୁଲେଇ ଦେବେ। ଆଉ ତାଙ୍କୁ କହିବେ ଯେତେ ସମୟ ସେମାନେ ପାରୁଛନ୍ତି କନଷ୍ଟାଣ୍ଟଲି ଏଇ ପଏଣ୍ଟକୁ ଅନେଇକି ରହିବେ, ଆଖି ପତା ପକାଇବେନି। ଏହାଦ୍ୱାରା କ'ଣ ହେବ, ତାଙ୍କର ମନର ଏକାଗ୍ରତାଟା ବଢ଼ିବ। ଧୀରେ ଧୀରେ ସେ ସମୟଟାକୁ ସେମାନେ ବଢ଼େଇବେ। ମନେକର ପ୍ରଥମ ଦିନ ସେମାନେ 3 ମିନିଟ୍ ଅନେଇକି ବସିପାରିଲେ, ତାପରେ 5 ମିନିଟ୍, ତାପରେ 7 ମିନିଟ୍, ଏମିତି କରିବା ଦ୍ୱାରା ବହୁତ ବଢ଼ିଆ କାମ କରେ ତାଙ୍କର ମନର କନସେନ୍ଟ୍ରେସନ୍ଟା ବଢ଼ିବା ପାଇଁ। ଦେଖନ୍ତୁ, ଆଉ ଗୋଟେ ପ୍ରାଣାୟାମ ଅଛି ଯେଉଁଟାକି ମାନସିକ ଏକାଗ୍ରତା ବଢ଼େଇବାରେ ବହୁତ ହେଲ୍ପଫୁଲ୍। ଆଉ ସେଇଟା ଆପଣ କରିବା ଦ୍ୱାରା ଆପଣଙ୍କୁ ନିଦ ବି ଠିକ୍ ଆସିବ, ସ୍ମରଣ ଶକ୍ତି ବୃଦ୍ଧି ଘଟେ, ଚିଡ଼ଚିଡ଼ା ସ୍ୱଭାବ ବି ବହୁତ ଜାଗାରେ ଭଲ ହେଇଯାଏ। ଆଉ ସେଇଟା କେମିତି କରାଯାଏ, ଭ୍ରମରୀ, ଭ୍ରମରୀ ମାନେ ଭ୍ରମର, ଭଅଁର ଭଳି ଗୁଣୁଗୁଣ ହେବାକୁ ପଡ଼େ। ମୁଁ ତାକୁ କେମିତି କରାଯାଏ ଆପଣଙ୍କୁ ବତାଉଛି। ଦେଖନ୍ତୁ, ମୁଁ ଚଷମା କାଢ଼ି ଦେଉଛି। ଆପଣ କ'ଣ କରିବେ, ଏ ଯେଉଁ ବୁଢ଼ା ଆଙ୍ଗୁଠିରେ ଆପଣ କାନରେ ହାତ ଦେବେ। କାନରେ ହାତ ଦେଇକି ଆଖିକୁ ଏମିତି ବନ୍ଦ କରିବେ। ବନ୍ଦ କରିକି ଆପଣ ଜୋରେ ନିଶ୍ୱାସ ଭିତରକୁ ନେବେ। ଭିତରକୁ ନେଇସାରିକି ଯେତେବେଳେ ଛାଡ଼ିଲା ବେଳକୁ ଆପଣ ଭଅଁର ଭଳି ହମିଂ ସାଉଣ୍ଡଟା କରିବେ। ବେଶୀ ନାହିଁ, ପିଲାଙ୍କୁ କୁହନ୍ତୁ ପ୍ରତ୍ୟେକ ସକାଳ ଏବଂ ସନ୍ଧ୍ୟାବେଳେ 2ଥର 4ରୁ 5 ରାଉଣ୍ଡ ଏପରି କରନ୍ତୁ। ଏଇଟା କଲେ ନିଶ୍ଚିତ ରୂପେ ତାଙ୍କର ସ୍ମରଣ ଶକ୍ତି ବୃଦ୍ଧି ଘଟିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣ ପିଲା ସହିତ ଯେତେ ଅଧିକରୁ ଅଧିକ ସମୟ ସ୍ପେଣ୍ଡ କରନ୍ତୁ, ତାଙ୍କର ପ୍ରତ୍ୟେକ ସମସ୍ୟାକୁ ଶୁଣନ୍ତୁ, ତାଙ୍କର କ'ଣ ଅସୁବିଧା ହେଉଛି, ଆଉ ଚେଷ୍ଟା କରନ୍ତୁ ସେ ସମସ୍ୟା ଗୁଡ଼ିକର ସମାଧାନ ବାହାର କରିବା ପାଇଁ। ଆପଣଙ୍କୁ ମୋର ଭିଡ଼ିଓଟି କେମିତି ଲାଗିଛି ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚିନ୍ତ ରୂପେ କରିବେ। ମୁଁ ରହୁଛି ରଞ୍ଜିତା। ମୋ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।